ତାଳପତ୍ରର ସୂକ୍ଷ୍ମ ଚିତ୍ରକଳା ପୁରାଣର ଗାଥା ଗାଉଛି। ପୋଥିର ସୂକ୍ଷ୍ମ କାରୁକାର୍ଯ୍ୟ ଲୋକଙ୍କ ମନ ମୋହୁଛି। ତାଳପତ୍ରରେ ସୂକ୍ଷ୍ମ ଚିତ୍ରକଳାକୁ ଜୀବନ୍ତ କରୁଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବହୁ ସ୍ୱପ୍ନା ମଞ୍ଜରୀ ନାୟକ। ବାପାଙ୍କ ଠାରୁ ପ୍ରଶିକ୍ଷଣ ଓ ସ୍ୱାମୀଙ୍କ ଠାରୁ ପ୍ରେରଣା ପାଇ ତାଳପତ୍ର ଉପରେ ନିଖୁଣ ହସ୍ତକଳାର ଛାପ ଛାଡ଼ୁଛନ୍ତି। ଆଉ ଏହି ଚିତ୍ରକଳା ଏବେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛି। ସ୍ୱପ୍ନାଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀକୃଷ୍ଣଙ୍କ ପୋଥିକୁ ମିଳିବ ଜାତୀୟ ପୁରସ୍କାର। ପୁରସ୍କୃତ ପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚୟନ କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଅଛି। କୃଷ୍ଣଲୀଳା, ରାମାୟଣ, ଗଣେଶଙ୍କ ଷ୍ଟୋରି ଏସବୁ କରେ, ଆଉ କୋଣାର୍କ ଚକ। ଆଉ ଏଥିପାଇଁ ମୋ ସ୍ୱାମୀ ଓ ମୋ ପରିବାର, ମୋ ଶାଶୁଘର, ମୋ ବାପ ଘର ମଧ୍ୟ ଏଥିପାଇଁ ବହୁତ, ମୋ ଭାଇମାନେ ମଧ୍ୟ ଏଥିପାଇଁ ବହୁତ ଉତ୍ସାହ କରିଛନ୍ତି। କାମ ସାରିକି ତାଙ୍କ ନିଜ କାମ ପାଇଁ ରାତିବେଳା ସେ କାମ କରନ୍ତି। ତାଙ୍କର ମନ ଇଚ୍ଛା ଥିଲା କି ଯେହେତୁ ଆଗକୁ ମୁଁ କିଛି ଡେଭଲପ୍ କରିବି, ସେଥିପାଇଁ ସେ ପୋଥି ଚିତ୍ରରେ କୃଷ୍ଣଲୀଳା, ଭଗବାନଙ୍କର ରାମାୟଣ ଷ୍ଟୋରି, ଗଣେଶ ଲୀଳା, ଭିଲେଜ ଆକ୍ଟିଭିଟିଜ୍, ବାର୍ଡ ଆଣ୍ଡ ଆନିମଲ୍ ଟ୍ରାଇବାଲ୍ ଆର୍ଟ ଏସବୁ ହିଁ କରନ୍ତି। ଏଥିରେ ପିପିଲି ଭଳିଆ ଏରିଆରୁ ଯେତେବେଳେ ଆମକୁ ସିଲେକ୍ସନ୍ କରିଛନ୍ତି ଓଡ଼ିଶା ସରକାର, ତାପରେ କେନ୍ଦ୍ର ସରକାର, ସେଥିପାଇଁ ଆମେ ବହୁତ ଖୁସି ଅଛୁ। 19 ବର୍ଷ ହେଲା ସ୍ୱପ୍ନା ମଞ୍ଜରୀ ନିରନ୍ତର ଭାବେ ତାଳପତ୍ର ଖୋଦେଇ ଚିତ୍ରକଳାରେ ନିୟୋଜିତ ହୋଇଛନ୍ତି। କୃଷ୍ଣ ଲୀଳା, ରାମାୟଣ, ମହାଭାରତ ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ନିଖୁଣ ଭାବେ ଆଙ୍କିଛନ୍ତି। ଚାନ୍ଦୁଆ ନଗରୀରୁ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେବା ପରେ ସ୍ୱପ୍ନାଙ୍କ ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଫ୍ୟାମିଲି କାର୍ଭିଙ୍ଗରେ ଇଏ ଗୋଟେ ସ୍ୱତନ୍ତ୍ର, ବହୁତ ଦିନ ହେଲା କାର୍ଭିଙ୍ଗ ପାଇନଥିଲା। ଖୁସି ଏଥିପାଇଁ ଯେ ସେ ପିପିଲିର ବୋହୁ, ଚନ୍ଦନପୁରର ଝିଅ କିନ୍ତୁ ପିପିଲିର ବୋହୁ, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଥିବାବେଳେ ସିଏ ତାଠୁ ଟିକିଏ ଆଗକୁ ଯାଇ ନିଜେ ଫ୍ୟାମିଲି କାର୍ଭିଙ୍ଗରେ ଗୋଟେ କୃଷ୍ଣ ଚରିତ୍ର ଉପରେ ଗୋଟେ ଦେଇଥିବା ଫିଗରକୁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି, ଯାହାଦ୍ୱାରା କି ସେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ହକଦାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଏବେ ମଧ୍ୟ ସିଏ ଆମର ଏଇ ବୋହୁକୁ ଏଇ ପୁରସ୍କାର ପାଇବା ପାଇଁ ହକଦାର କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହିପରି ସେ ମହିଳାମାନଙ୍କୁ ଆଗକୁ ନିଅନ୍ତୁ। ସ୍ୱପ୍ନା ମଞ୍ଜରୀଙ୍କ ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସଫଳତାର ଶ୍ରେୟ ଅଞ୍ଚଳବାସୀଙ୍କୁ ଦେଇଛନ୍ତି ସ୍ୱପ୍ନା। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।